ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ନିମନ୍ତେ ନେଇ ଆସିଛି ଖୁବ୍ ଦରକାରୀ ବିଷୟଟିଏ, ଯାହାକି ପ୍ରତ୍ୟେକ ପରିବାର ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ବିଷୟଟି ହେଉଛି ଧନ, ଯାହାର ଅଧିକାରିଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। ସେହି ମା ମହାଲକ୍ଷ୍ମୀ ଯେଉଁ ପରିବାର ଉପରେ କରୁଣା ଅଜାଡ଼ି ଦିଅନ୍ତି, ସେ ପରିବାର ସୁଖ, ଶାନ୍ତି, ହସ ଖୁସି, ବନ୍ଧୁ ବାନ୍ଧବ, ଆହାର ବିହାର, ଘର ଦ୍ୱାର, ଜମି ବାଡ଼ି, ଟଙ୍କା ସୁନା, ଧନରତ୍ନ, ଗାଈ ଗୋରୁ କେଉଁଥିରେ ବି ଅଭାବ ରହେ ନାହିଁ। ଆଉ ସେହି ପରିବାରକୁ ସଂସାରରେ ରାଜ ପରିବାର ଭଳି ରହିବାକୁ ସୁବିଧା ମିଳେ। ଆଉ ସେଇଥିପାଇଁ ତ ଭଗବାନ ମଧ୍ୟ ଯେତେଥର ସଂସାରରେ ମାନବ ରୂପରେ ଜନ୍ମ ନେଇଛନ୍ତି, ରାଜ ପରିବାରରେ ହିଁ ଜନ୍ମ ନେଇଛନ୍ତି, ଯେମିତିକି ରାମ, କୃଷ୍ଣ, ବଳରାମ, ବୁଦ୍ଧ ପ୍ରଭୃତି ନରରୂପୀ ନାରାୟଣ। ହେଲେ ଦର୍ଶକ ବନ୍ଧୁ, ଏହି ରାଜସୁଖ କ'ଣ ସବୁକୁ ମିଳେ? ନୁହେଁ ନା। ସେଇ ସୁଖ କାହାକୁ ହାତ ପାହାନ୍ତାରେ ମିଳୁଥିବା ବେଳେ କିଛି ଲୋକଙ୍କୁ ସାରା ଜୀବନ ସଂଘର୍ଷ କରିବାକୁ ପଡ଼େ। ଏଥିରେ କିଛି ଲୋକ ସଫଳ ହେଉଥିବା ବେଳେ କିଛି ଲୋକ ନିରାଶ ମଧ୍ୟ ହୁଅନ୍ତି। କିନ୍ତୁ ମଣିଷ ଆଶାବାଦୀ। ଆଶା ଅଛି ବୋଲି ତ ସଂସାର ଅଛି। ଆଶା ଅଛି ବୋଲି ତ ଆମେ ସଂସାର କରୁ, ପୁଅ ଝିଅ ଜନ୍ମ ଦେଇ ସେମାନଙ୍କ ଉପରେ ଭରସା ରଖୁ। ଆଶା ଅଛି ବୋଲି ତ ଠାକୁର ଠାକୁରାଣୀଙ୍କୁ ପୂଜା ମାନସିକ କରୁ। ଆଶା ଅଛି ବୋଲି ତ ଆମେ ସାରା ଜୀବନ ସଂଘର୍ଷ କରୁ। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଉଦ୍ଯୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସଦାକାଳେ। ମଣିଷ ଉଦ୍ଯୋଗୀ ହେବା ନିହାତି ଦରକାର। କର୍ମ ବିନା ଜୀବନ ତୁଚ୍ଛ ହୁଏ। ଆମର କର୍ମ ସହ ଏମିତି କିଛି ଜିନିଷ ବା ନିୟମ ରହିଛି, ସେଗୁଡ଼ିକୁ ଆମେ ପାଳନ କଲେ ଅଥବା ଘରେ ରଖିଲେ ଆମେ ଧନୀ ହେବାର କିଛି ଅସୁବିଧା ହେବ ନାହିଁ। ଏସବୁ କଥାକୁ ଧ୍ୟାନର ସହ ଶୁଣନ୍ତୁ ଓ ଆପଣଙ୍କ କାମରେ ଲଗାନ୍ତୁ। ପ୍ରଥମଟି ହେଲା, ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ପୂଜା ଘରେ ଶୁଦ୍ଧ ପୂତ ଭାବେ ଧୂପ, ଦୀପ, ନୈବେଦ୍ୟ ଦେଇ ସବୁଦିନ ସକାଳୁ ଓ ସନ୍ଧ୍ୟାରେ ପୂଜା କରନ୍ତୁ। ଦ୍ୱିତୀୟ ଉପାୟଟି ହେଲା, ସକାଳୁ ଉଠିବା ପରେ ଆପଣଙ୍କ ହାତର ଦୁଇ ପାପୁଲିକୁ ଧ୍ୟାନର ସହ ଦେଖନ୍ତୁ ଏବଂ ଛୋଟିଆ ମନ୍ତ୍ରଟିଏ ମନେ ରଖି ପଢ଼ନ୍ତୁ। ମନ୍ତ୍ରଟି ହେଲା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏହାପରେ ଦୁଇ ପାପୁଲିକୁ ମୁଣ୍ଡରେ ଲଗାନ୍ତୁ ଏବଂ ଆପଣଙ୍କ ନାକର ଯେଉଁ ପଟୁ ଅଧିକ ପ୍ରଶ୍ୱାସ ବାହାରୁଥିବ, ସେହି ପଟର ହାତ ଭୂମିକୁ ସ୍ପର୍ଶ କରି ଧୂଳି ଆଣି କପାଳରେ ମାରନ୍ତୁ ଏବଂ ସେହି ପଟର ଗୋଡ଼କୁ ଭୂମିରେ ପକାଇ ଚାଲିବା ଆରମ୍ଭ କରନ୍ତୁ। ଏହା ପ୍ରତ୍ୟେକ ଦିନ ଉଭୟ ସ୍ୱାମୀ ସ୍ତ୍ରୀ କରନ୍ତୁ। ବହୁ ପରୀକ୍ଷିତ, ନିଶ୍ଚୟ ଅଭ୍ୟାସ କରନ୍ତୁ। ତୃତୀୟ ଉପାୟଟି ହେଲା, ଆପଣଙ୍କ ଘରେ ରନ୍ଧା ଯାଉଥିବା ଖାଦ୍ୟକୁ ପ୍ରଥମେ ଅଗ୍ନିକୁ ଅର୍ପଣ କରନ୍ତୁ, ତାପରେ ସମସ୍ତେ ଭୋଜନ କରନ୍ତୁ ଓ ଖାଦ୍ୟ ଖାଇବା ପୂର୍ବରୁ କାଉକୁ ଏବଂ ଖାଇସାରିଲା ପରେ ରାତିରେ କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଚତୁର୍ଥ ଉପାୟଟି ହେଉଛି, ସକାଳୁ ଘର ଓଳା ନ ହେବା ପର୍ଯ୍ୟନ୍ତ ଘରର କେହି ବି କିଛି ଖାଦ୍ୟ ଓ ପାନୀୟ ଗ୍ରହଣ କରନ୍ତୁ ନାହିଁ। ପଞ୍ଚମ ଉପାୟଟି ହେଲା, ଘରେ ମୟୂର ଚନ୍ଦ୍ରିକା ଓ କୁବେର ଠାକୁରଙ୍କ ପ୍ରତିମୂର୍ତ୍ତି ରଖନ୍ତୁ। ଘର ମଧ୍ୟରେ ପବନ ଘଣ୍ଟି ବାନ୍ଧନ୍ତୁ, ଯେପରି ପବନ ଦ୍ୱାରା ସବୁବେଳେ ଘଣ୍ଟି ଶବ୍ଦ ଆସିବ ଏବଂ ଘରର ଦ୍ୱାରବନ୍ଧ ଉପରେ ହଳଦୀ ଗଣେଶଙ୍କ ଫଟୋ ଲଗାନ୍ତୁ, ଯେମିତିକି ଠାକୁରଙ୍କ ଦୃଷ୍ଟି ଘରର ମଧ୍ୟଭାଗରେ ପଡ଼ିବ। ଯଦି ହୁଏ, ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପ୍ରତ୍ୟେକ ଦିନ ଘରେ ଘିଅ ଦୀପ ଜାଳନ୍ତୁ। ଏହାଦ୍ୱାରା ଘର ମଧ୍ୟରୁ ଖରାପ ଶକ୍ତି ଦୂରେଇ ଯାଇ ଘର ଚାରିପଟେ ମା ଲକ୍ଷ୍ମୀଙ୍କର ଶ୍ରୀ ଶକ୍ତିର ମଣ୍ଡଳ ତିଆରି ହୁଏ, ଯାହାଦ୍ୱାରା ଘର ଶ୍ରୀ ସମ୍ପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟଟି ହେଲା, ଘରେ ମାଇ ବିଲେଇଟିଏ ପୋଷନ୍ତୁ। କିଛି ମାସ ପରେ ସେ ଗର୍ଭ ହୋଇ ଛୁଆ ଜନ୍ମ କଲାବେଳେ ଜାଗ୍ରତରେ ଫୁଲଟିକୁ ସଂଗ୍ରହ କରି ଶୁଖାଇ ଆପଣଙ୍କ ଧନ ସ୍ଥାନରେ ରଖିଦିଅନ୍ତୁ, ଯାହାକି ଆପଣଙ୍କୁ ଧୀରେ ଧୀରେ ଧନୀ ହେବାର ନିଶ୍ଚୟ ସହାୟ ହେବ। ଦର୍ଶକ ବନ୍ଧୁ, ବିଷୟଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।